ଦିଅ ହାଏ ଆଉଟି କହିନି ହାଏ ଆଉଟି କହିନି ହାଏ କହୁନୁ ଗୁଡ୍ ମର୍ଣ୍ଣିଂ ଗେଲ କହିଦେ ହାଏ କହିଦେ ହାଏ କହିଦେ ମୁଁ ଉଠି ସାରିଲେ ଆପଣ ମାନେ ଉଠି ସାରିଲେ ତ ଫ୍ରେଣ୍ଡସ୍ ତା ଭିତରେ ବହୁତ ଟାଇମ୍ ହେଇଗଲାଣି ଆଉ ମାମୁନିକୁ ମୁଁ ଉଠିଲା ପରେ ବ୍ରଶ୍ କରେ ମାନେ ତା ପାଟି ପୋଛି ତାକୁ ବିସ୍କୁଟ୍ ଖୁଆଇ ଦେଇଥିଲି ଆଉ ତା ପରେ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରି ଭାତ ବସେଇ ଗ୍ୟାସୋଲ ଟିକେ ବ୍ରେକ୍ଫାଷ୍ଟରେ ଆଜି ଚୁଡ଼ା ଗୁଡ଼ ଲୁଣ ପକେଇ ଏଥର ପିଆଜ ସାଇଡ଼୍ରେ ଟିକେ ନେଇଛି ଏମିତି ମୋ ଜେଜେ ଖାଆନ୍ତି ତ ମୋତେ ବହୁତ ଭଲ ଲାଗେ ତ ସେଥିପାଇଁ ତ ଚାଲନ୍ତୁ ମୁଁ ଖାଇସାରିଲା ପରେ ଲଞ୍ଚ ପାଇଁ କ'ଣ ଆଇଟମ୍ ନେବି ନିଶ୍ଚୟ ଦେଖେଇଦେବି କରିବ ତ କିଛି ନାହିଁ ଦେଖିବା କ'ଣ ବନେଇବା ହେଇଗଲା ମୋ ରୋଷେଇ ଖତମ ଏଠି ଭାତ ଏଠି ଡାଲି ଏପଟେ ମୁଁ ଜହ୍ନି ଆଳୁ ଆଉ ଝିଅ ପାଇଁ ଗୋଟେ ଗାଜର ସିଝେଇ ନେଇଛି ଫ୍ରେଣ୍ଡ ଫାଇନାଲି ଆମର ଖାଇବା ସରିଗଲା ମାମୁନିକୁ ବି ସେଠି ଖୁଆଇଥିଲେ କାହିଁକି ସେ ବହୁତ ବେଳରୁ ଖାଇଥିଲା ଛତୁଆ ତ ଟାଇମ୍ ଆସିଛି 11:12 ପାଖାପାଖି ହେଲାଣି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି କେଉଁପଟେ ବର୍ଷା ହେଉଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ନିଶ୍ଚୟ କହିବେ ତ ଚାଲନ୍ତୁ ଆମେ ଏବେ ବର୍ଷା ଏନ୍ଜୟ କରିବା ଦେଖନ୍ତୁ ଫ୍ରେଣ୍ଡ ସେଠି ମାମୁନି ମୋ ହାତକୁ କ'ଣ କରୁଛି ଦେଖନ୍ତୁ କେମିତି କ'ଣ କରୁଛି ଦେଖନ୍ତୁ କାମୁଡ଼ିକି ନାହିଁ କେମିତି କରୁଛି ଦାନ୍ତଟା ଯେହେତୁ ଏବେ ସେ ତ ଦାନ୍ତ ସିଳେଇବ ନାତ ଯେହେତୁ ଶିଳଉଛି ସେ କାମୁଡ଼ି ତୋ ହାତ କାମୁଡ଼ି ଦେଖନ୍ତୁ ତା ହାତ ସେ କାମୁଡ଼ୁଛି କାଟିଲା ନା ହାଇ କହିଦିଅ ଥ୍ୟାଙ୍କ ୟୁ ଦେଇଦିଅ ନମସ୍କାର କରିଦିଅ ଡାକିଲ କୁହ ମାମା ଦିଦି ନାନା ନାନୀ ନାନୀ କହୁନ ନାନୀ କ'ଣ ହେଉଛି ଦେଖନ୍ତୁ ସେ ମାମୁନିକୁ ପାପା କାକା ମା ନାଚିଦେଲୁ ନାଚିଦେଲୁ ହାଇ କହିଦେ ମୋ ମୋ ଫୋନ୍ ଦେଖ ତୋ ଫୋନ୍ ଦେଖା ତୋ ଫୋନ୍ କାହିଁ ତୋ ଫୋନ୍ ମୋ ଫୋନ୍ ଗୁଡ୍ ମର୍ଣ୍ଣିଂ ଫ୍ଲାଙ୍କ କିସ୍ କରିଦିଅ ଫ୍ଲାଙ୍କ କିସ୍ ନମସ୍କାର କରିଦିଅ ସମସ୍ତଙ୍କୁ ନମ କରିଦିଅ ନମ କରିଦିଅ ହାତ ଯୋଡ଼ି ହାତ ଯୋଡ଼ି ହାତ ଯୋଡ଼ିକିନା ହାତ ଯୋଡ଼ିକିନା ହାଇ କ ହାଇ କହୁନୁ ହାଇ ହାଇ କ ହାଇ ହାଇ କେମିତି ଅଛନ୍ତି ଦେଖନ୍ତୁ ଏ ଦୁଷ୍ଟ କ'ଣ ହେଉଛି ଜମା ବି ମାନେ ସକାଳୁ ଆଜି କାନ୍ଦି କାନ୍ଦି ପୁରା ଗୋଟେ ମାନେ ଚଲେଇଛି ତା ଫୋନ୍ ତୋ ଫୋନ୍ ଦେଖାନି ତୋ ଫୋନ୍ ତୋ ଫୋନ୍ କାହିଁ ସେ କଲ୍ କରନି କଲ୍ କରନି ଟିକେ ଆଣ୍ଟି ଅଙ୍କଲଙ୍କ ପାଖକୁ କଲ୍ କରନି କରିବୁନୁ ରାଗିଛୁ ପିଲା ଏ ପିଲା ଜିଭ ପୋଛି ସାରିଲା ପାଟି ପୋଛି ସାରିଲା ଏଠି ବିସ୍କିଟ୍ ଯାଇଛି ନ ଖାଇକିନା ଆଡ଼େ ସାଡ଼େ ହେଉଛି ମାଡ଼ ଖାଇବନି ଏଇଟା ମାଡ଼ ଖାଇବୁନୁ ଖାଇବୁନୁ ମାଡ଼ କ'ଣ ପାଇଁ ତୁ ସୁନାବେଲି ମାଡ଼ ଖାଇବୁନୁ ବିସ୍କିଟ୍ଟା ଖାଇଦେବୁ ମାମା ଗାଧେଇବ ମନ୍ଦିର ଯିବା ମନ୍ଦିର ଯିବା ନା ମନ୍ଦିର ଯିବା ନା କାକା କାହିଁ କାକା ତୋ ମୁଣ୍ଡ କାହିଁ ଟିକେ କହିଦେନି ମୁଣ୍ଡ କାହିଁ ଟିକେ କହିଦେନି ତୋ ମୁଣ୍ଡ ମୁଣ୍ଡ ତୋ ମୁଣ୍ଡ କାହିଁ ଇ ହରକତି ତୁ କରୁଛୁ ଲୋ ମା
ଖୁସି ଲାଗୁଛି ମାମାକୁ ଏମିତି ହଇରାଣ କରିକି ନା। ମାମା ତ ବହୁତ ହଇରାଣ ହେଉଛି। ମୋ ସୁନା ଝିଅଟା ତ ମୁଣ୍ଡ କାହିଁ ମୁଣ୍ଡ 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 କହିଦିଏ ମୁଣ୍ଡ ମୁଣ୍ଡ କହିବୁନୁ। ଆଉ ତୁ ସୁନା ନୁହ, ଏ ପିଲା ଚେୟାର ଉପରକୁ ଚଢ଼ିଯାଉଛି, କେତେବେଳେ ପଡ଼ିଯିବ କିଛି ତାର ଗ୍ୟାରେଣ୍ଟି ନାହିଁ। ଲାଗିଛି କ'ଣ ଦୁଷ୍ଟଟା, ଦେଖେ ମାଡ଼ ବସିବ ବାଡ଼ି ଆଣିବି। ନେ ହେ କାକା ଆସିବ, କାକା ଆସିବ ନେଇଯିବ, ଦେଖନ୍ତୁ କ'ଣ ହେଉଛି। ହାତରେ ନେ, ତୋ ହାତରେ ନେ, ନେ ହାତରେ ନେ, ଖାଇଦେ ଖାଇଦେ ଖାଇଦେ। କ'ଣ କ'ଣ ଦେଖା ଖାଇଦେ, ମୋ ସୁନା ଝିଅଟା ଖାଇଦେଲେ ଏବେ ଗୋଟେ ବିସ୍କିଟ୍ ଖାଇଦେଇ କିଛି ସମୟ ରହିଯିବ, ମାମା ଗାଧେଇ ସାରିଲେ ଛତୁଆ ଖୁଆଇଦେବ, ତାପରେ ଆମେ ମନ୍ଦିର ଯିବା। ସେଇଠି ମୋ ଠାକୁର ପୂଜା ହେଇଗଲା ଆଉ ମୁଁ ମନ୍ଦିର ଯିବା ପାଇଁ ମୁଁ ଏଇଠି ରେଡ଼ି କରିଦେଇଛି ଦୀପ ଘରିକା। ଯାଉଛି ମାମୁନିଙ୍କୁ ଗାଧୋଇଦେବି, କାହିଁକିନା ସେ ନ ଗାଧୋଇଲେ ଯାଇପାରିବନି, ତାକୁ ଗାଧୋଇଦେବି, ତା'ପରେ ଆମେ ମନ୍ଦିର ଯିବୁ। ତ ସାଙ୍ଗମାନେ ଆମେ ମନ୍ଦିରରୁ ଚାଲି ଆସିଲୁ, ଆଉ ମନ୍ଦିର ମୁଁ କିଛି ଭିଡ଼ିଓ କରିପାରୁନି ଯେହେତୁ ଆପଣ ଜାଣିପାରୁଥିବେ। ତ ଏଇଠି ଆସି ମୁଁ ପୁଣି ଘରେ ବି ଦୀପ ଚାଲିନେଲି, ଚାଲନ୍ତୁ ଏବେ ମାମୁନିକି ମୁଁ ଖୁଆଇଦିଏ।